ସାର୍, ଆପଣଙ୍କର ପରିଚୟ ରଖିବେ। ମୁଁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଦଳାଇ, ଅବସରପ୍ରାପ୍ତ ଅଧ୍ୟକ୍ଷ, ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ, ଭବାନୀପାଟଣା। ସାର୍, ଆଜି ଯେଉଁ ତିରୋଧାନ, ଯେଉଁ 81ତମ ତିରୋଧାନ ଯେଉଁ ଲକ୍ଷ୍ମଣ ନାୟକଙ୍କର ଆଜି ଅଛି ଆଉ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି, ତ ଆଜିର ଦିନକୁ ଆଉ ଲକ୍ଷ୍ମଣ ନାୟକ ବିଷୟକୁ ନେଇକରି ଆପଣ କ'ଣ କହିବେ? ଆଜି ହେଉଛି 81ତମ ଶହୀଦ ଦିବସ, ଶହୀଦ ଲକ୍ଷ୍ମଣ ନାୟକ। 1942 ମସିହାରେ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ଡାକରା ଦେଇଥିଲେ ମହାତ୍ମା ଗାନ୍ଧୀ, କର କିମ୍ବା ମର, ଏହି ଶବ୍ଦଟି ମାନେ ଅପାନ୍ତ ଜିଲ୍ଲା, କୋରାପୁଟ ଜିଲ୍ଲା ଅପାନ୍ତ ଅଞ୍ଚଳରେ ଥିବା ଲକ୍ଷ୍ମଣ ନାୟକ କାନରେ ପଡ଼ିଥିଲା ଏବଂ ସେ ମହାତ୍ମା ଗାନ୍ଧୀ ଡାକରା ଦେଇଛନ୍ତି କର କିମ୍ବା ମର, ଆମେ ଦେଶ ସ୍ୱାଧୀନତା ଆଣିବା, ଏହି ଉଦ୍ଦେଶ୍ୟରେ ସେ ପ୍ରଜାମେଳି କରିଥିଲେ ମାଥିଲି ହାଟରେ। ଦୁର୍ଭାଗ୍ୟବଶତଃ ସେଦିନ ଗୋଟେ ଦୁର୍ଘଟଣା ଘଟିଲା, ଯେଉଁଥିରେ ସେ ସମ୍ପୃକ୍ତ ନଥିଲେ। ଜି ରାମାୟା ନାମକ ଜଣେ ଫରେଷ୍ଟ ଗାର୍ଡଙ୍କର ମୃତ୍ୟୁ ହୋଇଥିଲା। ସେ ପୋଲିସର, ବ୍ରିଟିଶ ପୋଲିସର ଗୁଳିରେ ହିଁ ମୃତ୍ୟୁବରଣ କରିଥିଲେ, କିନ୍ତୁ ୟାଙ୍କୁ ସେଇ ଦୋଷରେ ଦୋଷୀ ସାବ୍ୟସ୍ତ କରି ଫାଶୀ ଦିଆଯାଇଥିଲା। ଆଜି ସେ ଅତି ମହାନ ଥିଲେ। ଆମେ ଖୁସି ହେଉଛୁ ଯେ ଆମ କୋରାପୁଟରେ ଏଇଭଳି ଜଣେ ଦେଶପ୍ରେମୀ ଥିଲେ ଏବଂ ଆମ କୋରାପୁଟର ନାଁଟାକୁ ସ୍ୱର୍ଣ୍ଣ ଅକ୍ଷରରେ ଚିରଦିନ ପାଇଁ ସେ ଲେଖି ଯାଇଛନ୍ତି। ସାର୍, ଆଜିର ଏଇ ବିଶେଷ ଦିବସ ଉଦ୍ଦେଶ୍ୟରେ ତ ଆପଣଙ୍କ ତରଫରୁ କ'ଣ ବାର୍ତ୍ତା ଜନସାଧାରଣଙ୍କ ପ୍ରତି ରଖିବେ ଆପଣ? ଜନସାଧାରଣଙ୍କୁ ମୋର ଏତିକି କହିବା କଥା, ସେହି ସମୟରେ କୌଣସି ଯୋଗାଯୋଗ ନଥିବା ସମୟରେ ଶହୀଦ ଲକ୍ଷ୍ମଣ ନାୟକ ଦେଶର ସ୍ୱାଧୀନତା ପାଇଁ ଏକ ସ୍ୱତନ୍ତ୍ର ରାଷ୍ଟ୍ର ଗଠନ କରିବା ପାଇଁ ଯେପରି ସେ ଆଗେଇ ଆସିଥିଲେ, ବର୍ତ୍ତମାନ ପରିସ୍ଥିତିରେ ଯଦିଓ ଆମେ ସ୍ୱାଧୀନତା ପାଇଛୁ ଏବଂ ବାସ୍ତବ ସ୍ୱାଧୀନତା ନ ବାସ୍ତବ ସ୍ୱାଧୀନତା ପାଇନୁ କହିଲେ ଚଳେ, ବର୍ତ୍ତମାନ ବି ଆମେ ଅଭାବ ଅନାଟନରେ ଅଛୁ। ତେଣୁ ଶିକ୍ଷିତ ଯୁବପିଢ଼ିମାନଙ୍କୁ, ସମସ୍ତ ଯୁବପିଢ଼ିମାନଙ୍କୁ ମୋର ଆହ୍ୱାନ ଯେ ଆମେ ସମସ୍ତେ ଦେଶର ହିତ ପାଇଁ କାମ କରିବା, ଦେଶର ଐକ୍ୟ ରକ୍ଷା କରିବା, ଦେଶର ସାର୍ବଭୌମତ୍ୱ ରକ୍ଷା କରିବା ଏବଂ ଭାରତ ମାତାର ଜୟଗାନ କରିବା। ଯେଉଁ ଲକ୍ଷ୍ମଣଙ୍କର ତିଥି ଅଛି, ତା ଉପଲକ୍ଷେ ଆପଣ କ'ଣ ବାର୍ତ୍ତା ଦେବେ ଜନସାଧାରଣ? ଆଜିର ଏହି 81ତମ ମହାପରିନିର୍ବାଣ ଦିବସ, ଯାହାକି ଶହୀଦ ଲକ୍ଷ୍ମଣ ନାୟକଙ୍କର, ସୂଚାଇ ଦେଉଛି, ଉତ୍ତମ ରୂପେ ସୂଚାଇ ଦେଉଛି ଯେ ସେ ଦେଶ ପାଇଁ ପ୍ରାଣ ମଧ୍ୟ ଦେଇଥିଲେ, ଦେଶ ପାଇଁ ପ୍ରାଣ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଯୁବପିଢ଼ିକୁ ମୁଁ କହୁଛି, ପ୍ରାଣ ଦିଅ ନାହିଁ, ଆନ୍ତରିକତା ଦିଅ, ସ୍ନେହ ଦିଅ, ମମତା ଦିଅ ଏବଂ ଭକ୍ତି ଦିଅ। ଏତିକି ମୁଁ କହୁଛି ଯେ ସେ ମରିବା ପାଇଁ କେବେ ଭୟଭୀତ ନଥିଲେ, ତ ଆଜିର ଯୁବପିଢ଼ି କାର୍ଯ୍ୟ କରିବା ପାଇଁ କାହିଁକି ଭୟଭୀତ ହେଉଛନ୍ତି, କାହିଁକି ଲଜ୍ଜିତ ହେଉଛନ୍ତି? ବର୍ତ୍ତମାନ ସମାଜରେ ସବୁ ପାଠୁଆ ଅଛନ୍ତି। ସେତେବେଳେ ପାଠ ପଢ଼ିନଥିଲେ ମଧ୍ୟ ତାଙ୍କର ଚିନ୍ତାଧାରା, ତାଙ୍କର ଭାବଧାରା, ତାଙ୍କର ବିଚାରଧାରା ସମ୍ପୂର୍ଣ୍ଣ ଅଲଗା ଥିଲା, ଆମମାନଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ପାଠୁଆ ଭାଇମାନେ ଅଛନ୍ତି, ଯେଉଁମାନେ କହୁଛନ୍ତି ଶିକ୍ଷିତ ବୋଲିକରି, ଶିକ୍ଷିତ ତ ହେଇନୁ, ଏଇଟା କହିବା ମୋତେ ଲାଜ ଲାଗୁଛି, ଆମେ ପ୍ରକୃତରେ ଶିକ୍ଷିତ ନହୁଁ। ପାଠୁଆ ଭାଇମାନେ ଅଛନ୍ତି, ପାଠୁଆ ଭାଇମାନେ ତାଙ୍କ ଭଳି ଯଦି ଆରମ୍ଭ କରିଦିଅନ୍ତି ତାଙ୍କର କାର୍ଯ୍ୟକଳାପ, ତାହେଲେ ମୁଁ ଭାବୁଛି ଭାରତ ଦେଶ ବୋଧେ 1 ନମ୍ବରରେ ପହଞ୍ଚିପାରେ। ଏହା ହିଁ ମୋର ଯୁବପିଢ଼ିମାନଙ୍କ ପ୍ରତି କହିବାର ଗୋଟିଏ ଶୈଳୀ।